ସୂର୍ଯ୍ୟ ଉଠିଲେ ମାଟି ଗନ୍ଧରେ ଯେଉଁଠି ମାଆର ମମତା ମିଶିଥାଏ, ଶଙ୍ଖ ଓ ଘଣ୍ଟାର ସ୍ୱର ଆକାଶକୁ ପବିତ୍ର କରିଦିଏ, ସେଠି ରାସ୍ତାଗୁଡ଼ିକ ସିମେଣ୍ଟରେ ନୁହେଁ, ସ୍ମୃତିରେ ଗଢ଼ା। ପାଦ ଦାଗରେ ଲେଖା ମୋ ପିଲାବେଳର କାହାଣୀ। ପୋଖରୀ ପାଖେ ବେଳେବେଳେ ହସ ଜଳରେ ପଡ଼ୁଥିବା ଆମ ମୁହଁର ଛବି ସ୍ୱପ୍ନ ଭଳି ଢାଳିଯାଏ। ଆମ୍ବ ଗଛ ତଳେ ଚୋରାଇ ଖାଇଥିବା ଆମ୍ବର ସ୍ୱାଦ ଆଜି ବି ସେ ସହରରେ ମିଳେ ନାହିଁ କେଉଁଠି। ସ୍କୁଲ ବ୍ୟାଗଠୁ ଭାରି ଥିଲା ସ୍ୱପ୍ନ, ମାଷ୍ଟରଙ୍କ ଛାଡ଼ିଠୁ ବେଶୀ ଭୟ ମାଆର ଆଖିର ଲୁହ। ବର୍ଷା ଆସିଲେ ନଗ୍ନ ପାଦରେ କାଦୁଅରେ ଖେଳିବା, କାଗଜର ଡଙ୍ଗାରେ ଭାସୁଥିଲା ଆମ ଆଶା। ସନ୍ଧ୍ୟା ହେଲେ ଚୁଲି ଲାଗୁନି କାହାଣୀ ଆଉ ଜହ୍ନ ଆଲୁଅ। ସମୟ ଠିଆ ହୋଇ ଯାଇଥିଲା। ଆଜି ସହରରେ ସବୁ ଅଛି, ବିଲ୍ଡିଂ, ଆଲୋକ, ସ୍ୱପ୍ନ, କିନ୍ତୁ ମୋ ଗାଁର ସେ ନିର୍ମଳ ନୀରବତା କେଉଁଠି ନାହିଁ। ମୋ ଗାଁ କେବଳ ଏକ ଜାଗା ନୁହେଁ, ସେ ମୋର ଆରମ୍ଭ, ମୋର ପରିଚୟ ଆଉ ମୋ ପିଲାବେଳର ଅମର କବିତା। ମୁଁ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ବି ମୋ ଗାଁ ବିଷୟରେ ଯଦି କିଛି ବି ଖୁସି ଦେଇପାରୁଥାଏ କିମ୍ବା ମୋର ପିଲାବେଳର କିଛି ବି ସ୍ମୃତି ସବୁ ମନେ ପକାଇ ଆପଣଙ୍କୁ ମୁଁ ରିଲେଟ୍ କରିପାରୁଥାଏ ନା, ତ ନିଶ୍ଚିତ ଭାବେ ଗୋଟେ ଗଲାବେଳକୁ ଗୋଟେ ମିଠା କମେଣ୍ଟଟେ କରିକି ଯିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, ରହିଲି।